ହେ ଗାଇସ୍, welcome to ଆପଣଙ୍କର ନିଜ ଚ୍ୟାନେଲ୍ ସମ୍ପର୍କ ଦେଶୀ ଦୁଧକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଆମେ ଡିସ୍କସ୍ କରିବା ଦେଶୀ ଦୁଧ, ଦେଶୀ ଗାଈମାନଙ୍କର କ୍ଷୀର କ'ଣ ପାଇଁ ଏତେ ଏକ୍ସପେନ୍ସିଭ୍ ହେଇଥାଏ, ବହୁତ ରେଟ୍ କ'ଣ ପାଇଁ ହେଇଥାଏ। ପ୍ରଥମେ ତ ଏଇଟା ଚାଲନ୍ତୁ ଦେଖିବା, ଦେଶୀ ଗାଈର କ୍ଷୀର କେତେ କ୍ୱାଣ୍ଟିଟିରେ ଆମର ଲୋକାଲିଟିରେ ମିଳୁଛି। ଦେଖନ୍ତୁ, ପ୍ରଥମେ ଏଇଟା ଆପଣ ମୁଣ୍ଡରେ ରଖିବା ଦରକାର, ଗୋଟେ ଦେଶୀ ଗାଈ କେବେ ବି 1 ଲିଟରରୁ 1.5 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇପାରିବ। ସେ କେବେ 2 ଲିଟର, 3 ଲିଟର କ୍ଷୀର ଦେଇପାରିବ ନାହିଁ। ଯଦି ପ୍ରପର୍ ଦେଶୀ ଗାଈ, ସିଏ କେବେ ଏତେ କ୍ଷୀର ଦେଇପାରିବ ନାହିଁ। ସେକେଣ୍ଡ ହେଉଛି, ଯେହେତୁ ତା'ର ବାଛୁରୀକି ପ୍ରଥମେ ଆମେ ଛାଡ଼ିଥାଉ, ତା ବାଛୁରୀ କିଛି କ୍ଷୀର ପିଇ ସାରିଲା ପରେ ଆମେ ସେଥିରୁ କ୍ଷୀର କଲେକ୍ଟ କରିଥାଉ। ସେଟାକି ନ୍ୟାଚୁରାଲି କ୍ଷୀର ହାତରେ ଦୁହିଁକି କ୍ଷୀରଟାକୁ କଲେକ୍ଟ କରିଥାଉ। ତେଣୁକରି ସେ କ୍ଷୀରଟି ସମ୍ପୂର୍ଣ୍ଣ ସ୍ୱଚ୍ଛ, ଶୁଦ୍ଧ ହେଇଥାଏ, ଯାହାକୁ ଆପଣ ପିଇଲେ ସ୍ୱାସ୍ଥ୍ୟବାନ ଓ ନିରୋଗୀ ରହନ୍ତି। କିନ୍ତୁ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ଆପଣ ଦେଖିବେ ଦେଶୀ ଗାଈମାନେ ଯେତେବେଳେ କନସିଭ୍ କରିଥାନ୍ତି, ତା'ର 3ରୁ 4 ମାସ ପର୍ଯ୍ୟନ୍ତ ସେମାନେ କ୍ଷୀର ଦେଇଥାନ୍ତି। ସେଇଟା ପୁଣି ଯଦି ଗୋଟେ ଗାଈ ପ୍ରଥମେ କ୍ଷୀର ତା ଛୁଆ ହେଲା ବେଳେ ଯଦି 1 ଲିଟର କ୍ଷୀର ଦେବ, ସେ ଯେତେବେଳେ କନସିଭ୍ କରିବ, 2 ମାସ ହେବ, କ୍ଷୀରଟା କମି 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 4 ମାସ ବେଳକୁ ପୁରା ମାନେ କେତେ 50 ml ପାଖାପାଖି ଆସିଯାଇଥାଏ। ତୃତୀୟ ଜିନିଷ ହେଉଛି କ'ଣ ନା, ସେମାନେ ଯେହେତୁ ପ୍ରଥମ ନିଜ ବାଛୁରୀକି କ୍ଷୀର ପିଆଇଥାନ୍ତି, ତେଣୁକରି ସେ ଯେଉଁ କ୍ଷୀରଟା ଆପଣ ନିଜେ ପିଅନ୍ତି, ସେ କ୍ଷୀରରେ କୌଣସି ହରମୋନ୍ ଇନବାଲାନ୍ସ ହେବାର ଭୟ ନଥାଏ। ସେ କ୍ଷୀର ଆପଣ ଆରାମସେ ପିଇପାରିବେ। ସେଥିରେ କୌଣସି ହସ୍ପିଟାଲିଟି ପ୍ରୋବ୍ଲେମ୍ ଆସିପାରେନି। କିନ୍ତୁ ଆପଣମାନେ ଦେଖିଥିବେ, ଯେଉଁମାନେ ଆମର ଅଲଗା ପ୍ରଜାତିର ଗାଈ ଫାର୍ମ କରୁଛନ୍ତି, ସେମାନେ ଗୋଟେ ଗାଈଠୁ 10 ଲିଟର, 12 ଲିଟର, 15 ଲିଟର, ଇଭେନ୍ 20 ଲିଟର ପର୍ଯ୍ୟନ୍ତ କ୍ଷୀର କଲେକ୍ଟ କରିଥାନ୍ତି, ସେଇଟା ପୁଣି ଦୁଇ ଟାଇମ୍। କିନ୍ତୁ ଜୀବନରେ ଦେଶୀ ଗାଈ କେବେ ଦୁଇ ଟାଇମ୍ କ୍ଷୀର ଦେଇପାରିବନି। ତୃତୀୟ ଜିନିଷ, ଚତୁର୍ଥ ଜିନିଷ ହେଉଛି, ସେମାନେ କମର୍ସିଆଲି କେବଳ କ୍ଷୀର ବିକ୍ରି କରିବା ନିମନ୍ତେ ସେ ଗାଈ ଗୁଡ଼ାଙ୍କୁ ଇଞ୍ଜେକ୍ଟ କରିକି, କ୍ୟାଲସିୟମ୍ ମିନେରାଲ୍ ଦେଇକି, ଇଞ୍ଜେକ୍ସନ୍ ଦେଇକି ସେମାନଙ୍କଠୁ କେବଳ କ୍ଷୀର ବିକ୍ରି ଉଦ୍ଦେଶ୍ୟରେ କରିଥାନ୍ତି। ତେଣୁକରି ସେ କ୍ଷୀର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଆପଣମାନେ ମନେ ରଖିଥିବେ, ଗାଁ ଗହଳିରେ ଯେଉଁଟା ପ୍ରପର୍ କ୍ଷୀର ମିଳୁଛି, ସେଇଟା ଦେଶୀ ଗାଈ କ୍ଷୀର। ଯଦି ଗୋଟେ ଗାଈ 1 ଲିଟର କ୍ଷୀର ଦେଉଛି, ତେଣୁକରି ସେ କ୍ଷୀରଟା ସେଇଥିପାଇଁ ତା ରେଟ୍ ଏକ୍ସପେନ୍ସିଭ୍ ହେଉଛି। ପ୍ରପର୍ କ୍ଷୀର, ଆପଣ ଯଦି ଦେଶୀ ଗାଈ କ୍ଷୀର ପିଇବେ, ଦେନ୍ ସେଇଟା ବହୁତ ଏକ୍ସପେନ୍ସିଭ୍। ପାଖାପାଖି 1 ଲିଟର କ୍ଷୀରକୁ ଆପଣଙ୍କୁ 200 ଟଙ୍କା ପାଖାପାଖି ଆସିଯିବ। କାରଣ ଏଇ ଗୋଟେ ଯେଉଁ ଅଲଗା ପ୍ରଜାତିର ଗାଈ 15 ଲିଟର, 16 ଲିଟର, 20 ଲିଟର ଏତେ ପର୍ଯ୍ୟନ୍ତ କ୍ଷୀର ଦେଉଛନ୍ତି। ତେଣୁକରି ମାର୍କେଟରେ ଇଜିଲି ସେଇ କ୍ଷୀର ଆମର 40ରୁ 50 ଟଙ୍କା ଭିତରେ ଆଭେଲେବୁଲ୍ ହେଇଯାଉଛି। ତେଣୁକରି ଆପଣ ଚେଷ୍ଟା କରନ୍ତୁ, ଲୋକାଲିଟିରେ ଯେଉଁ କ୍ଷୀର ମିଳୁଛି କିମ୍ବା ଯେଉଁମାନେ ଏ ଟୁ କ୍ଷୀର ବିକୁଛନ୍ତି, ସେଇମାନଙ୍କଠୁ ଆପଣ କ୍ଷୀର ନେଇକି ପିଅନ୍ତୁ, ସୁସ୍ଥ ରହିବେ। ଆପଣ ଚାହିଁଲେ ଆମକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆମେ ପିଓର ଦେଶୀ ଗାଈ କ୍ଷୀର ପ୍ରୋଭାଇଡ଼ କରୁଛୁ। Thank you.